ଦେଖନ୍ତୁ ଗୋଟେ ବର୍ତ୍ତମାନ ଗୋଟେ ସ୍ୱତନ୍ତ୍ର ପରିସ୍ଥିତିରେ ପାର୍ଲାମେଣ୍ଟ ଅଧିବେଶନ ଡକା ହେଇଛି, ସରକାର ଡାକିଛନ୍ତି। କାରଣ ଆପଣ ଜାଣନ୍ତି ଯେ ସାମ୍ବିଧାନିକ ଆବଶ୍ୟକତା ହେଉଛି, ସାମ୍ବିଧାନର ପ୍ରାବଧାନ ହେଉଛି ଯେ ଗୋଟିଏ ଦୁଇଟି ସେସନ ଭିତରେ ଛଅ ମାସରୁ ଅତି ପାର୍ଥକ୍ୟ ହେଇପାରିବ ନାହିଁ। ସେ ଦୃଷ୍ଟିରୁ ସରକାର ପାର୍ଲାମେଣ୍ଟ ସେସନ ଡାକିବା ପାଇଁ ବାଧ୍ୟ। ଦ୍ୱିତୀୟ କଥା ହେଉଛି ଯେ ଗୁଡ଼ାଏ ବିଲ୍ ସରକାରଙ୍କୁ ପାସ୍ କରିବାକୁ ଅଛି, ଗୁଡ଼ାଏ ଅର୍ଡ଼ିନାନ୍ସ ଜାରି ହେଇଛି ଯେଉଁଟା ଲ୍ୟାପ୍ସ କରିଯିବ, ତା'ର କାର୍ଯ୍ୟକାଳ ସରିଯିବ, ତାକୁ ଆଇନରେ ପରିଣତ କରିବାର ଅଛି। ମୁଁ ଭାବୁଛି ସେ ସବୁ ଦୃଷ୍ଟିକୁ ଆଖି ଆଗରେ ରଖି ସରକାର ପାର୍ଲାମେଣ୍ଟ ସେସନ ଡାକିଛନ୍ତି ଏବଂ ଡାକିବା ପାଇଁ ବାଧ୍ୟ ମଧ୍ୟ। ଏବଂ ପ୍ରଶ୍ନକାଳ ହେବା ନ ହେବା ଉପରେ ମୋର ଯାହା ଖବର, ସରକାର ବିଭିନ୍ନ ରାଜନୈତିକ ଦଳମାନଙ୍କର ପରାମର୍ଶ ଲୋଡ଼ିଛନ୍ତି ଏବଂ ଯାହା ଏକ କନସେନସସ୍ ହେଇଛି ତାରି ଉପରେ ଆଧାର କରି ସେଇ ତାକୁ ଆଧାର କରି ସରକାର ନିଷ୍ପତ୍ତି ନେଇଥିବେ। କିନ୍ତୁ ଶୂନ୍ୟକାଳ ହେବ ପାର୍ଲାମେଣ୍ଟରେ ଏବଂ ସେ ଶୂନ୍ୟକାଳରେ ସମସ୍ତ ମାନ୍ୟବର ସଦସ୍ୟମାନେ ସରକାରୀ ଦଳ ରୁହନ୍ତୁ, ବିରୋଧୀ ଦଳ ରୁହନ୍ତୁ, ନିଜ ନିଜ ଅଞ୍ଚଳର, ନିଜ ନିଜ ରାଜ୍ୟର ଏବଂ ଅନେକ ଜାତୀୟ ସମସ୍ୟା, ସମାଜର ବିଭିନ୍ନ ବର୍ଗର ସମସ୍ୟାକୁ ସେମାନେ ଉତ୍ଥାପନ କରିପାରିବେ। ଦେଖନ୍ତୁ ଏଇଟା ବିଶ୍ୱବ୍ୟାପୀ ଏକ ଚିନ୍ତାଜନକ ବିଷୟ ହେଇଛି ଏବଂ ଭାରତ ସରକାର ଏବଂ ବିଭିନ୍ନ ରାଜ୍ୟ ସରକାରମାନେ ଏ ଦିଗରେ ବହୁତ ପ୍ରୟତ୍ନ କରୁଛନ୍ତି। ମୋର ମତରେ ସେମାନଙ୍କ ଭିତରେ ଆହୁରି ଟିକିଏ ପ୍ରପର୍ କୋଅର୍ଡ଼ିନେସନ୍ ଦରକାର। ବିଶେଷ କରି ମୁଁ ଓଡ଼ିଶା ବିଷୟରେ କହିବି ଯେ ଓଡ଼ିଶା ସରକାର ପର୍ଯ୍ୟାପ୍ତ ପ୍ରାବଧାନ ସବୁ କରୁଛନ୍ତି କୋଭିଡ଼ ସିଚୁଏସନ୍କୁ ମିଟ୍ କରିବା ପାଇଁ। ଯେଉଁ ବଡ଼ ଚ୍ୟାଲେଞ୍ଜ ଆଜି ଲୋକଙ୍କ ଆଗରେ, ସରକାର ଆଗରେ ଆଉ ସମାଜ ଆଗରେ ଦେଖାଦେଇଛି, ତାକୁ ମୁକାବିଲା କରିବା ପାଇଁ, ସାମ୍ନା କରିବା ପାଇଁ ଓଡ଼ିଶା ସମେତ ଅନ୍ୟାନ୍ୟ ସରକାରମାନେ ବହୁତ ପଦକ୍ଷେପ ନେଉଛନ୍ତି। କିନ୍ତୁ ସବୁଠାରୁ ବଡ଼ କଥା, ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ଏ ପରିସ୍ଥିତିରେ ଯେ ଆମ ଦେଶର ଯେଉଁ ହେଲ୍ଥ ଇନଫ୍ରାଷ୍ଟ୍ରକ୍ଚର, ସେ ହେଲ୍ଥ ଇନଫ୍ରାଷ୍ଟ୍ରକ୍ଚରରେ ବହୁତ ଡେଫିସିଏନ୍ସିଜ୍ ଅଛି ଏବଂ ଯେତିକି ହେଲ୍ଥ ଇନଫ୍ରାଷ୍ଟ୍ରକ୍ଚର ତିଆରି କରିପାରିବା କଥା ଆମେ ହୁଏତ ଭାରତବର୍ଷରେ କରିପାରିନୁ। ଏବଂ ଏ କୋଭିଡ଼ ସମୟ ଭିତରେ ବିଗତ 5-6 ମାସ ଭିତରେ ସେ ଦିଗରେ ଅନେକ କିଛି ପ୍ରୟତ୍ନ ମଧ୍ୟ ହେଇଛି। ତେଣୁ ମୋର ମତରେ ଗୋଟେ ପର୍ମାନେଣ୍ଟଲି ସ୍ଥାୟୀ ଭାବରେ ଆମକୁ ହେଲ୍ଥ ଇନଫ୍ରାଷ୍ଟ୍ରକ୍ଚର ଆହୁରି ବଢ଼େଇବା ପାଇଁ ସବୁ ରାଜ୍ୟ ସରକାର ଏବଂ କେନ୍ଦ୍ର ସରକାରମାନଙ୍କୁ ଉଦ୍ୟମ କରିବାର ଆବଶ୍ୟକତା ରହିଛି ଏବଂ ଆମର GDPର ଏକ ବିଶେଷ ଅଂଶ ଆମେ ହେଲ୍ଥ କ୍ଷେତ୍ରରେ ମଧ୍ୟ ଆମକୁ ବିନିଯୋଗ କରିବାର ଆବଶ୍ୟକତା ରହିଛି। ମୁଁ ଧନ୍ୟବାଦ ଦେବି ଯେ ଓଡ଼ିଶା ସରକାର ଏ ଦିଗରେ ଭାରତବର୍ଷରେ ବୋଧେ ଅନ୍ୟତମ ପ୍ରଥମ ରାଜ୍ୟ ଯିଏ ବିଭିନ୍ନ ଉଦ୍ୟମ ଏ ସମ୍ପର୍କରେ ବର୍ତ୍ତମାନ ଆରମ୍ଭ କରିସାରିଛନ୍ତି ଏବଂ ହେଲ୍ଥ ଇନଫ୍ରାଷ୍ଟ୍ରକ୍ଚର ବୃଦ୍ଧି କରିବା ପାଇଁ ଓଡ଼ିଶା ସରକାର ଏକ ବିଶେଷ କାର୍ଯ୍ୟକ୍ରମ ମଧ୍ୟ ହାତକୁ ନେଇଛନ୍ତି।